ମହାତ୍ମା ଗାନ୍ଧୀ ଭଳିଆ ଲୋକ ତିନିଟା ଗୁଳିରେ ଗଲେ, ଇଏ କ'ଣ ସାତଟା ଗୁଳିରେ ଯିବ ନବୀନ? ଆଏ ନବୀନ ସେ ଗୋଟାଏ ଷ୍ଟେଜ୍, ଗୋଟାଏ ସେ କ'ଣ ଗୋଟାଏ କ'ଣ ଗୋଟାଏ, ଏଗୁଡ଼ା ତମେ ଭୁଲ ବୁଝୁଛ। ନବୀନର ଜନ୍ମ ବିଜେପିରୁ, ଆଉ ସେ ବାଜପେୟୀ ଫଟୋ ଦେଖେଇକି ମୁଖ୍ୟମନ୍ତ୍ରୀ ହେଲା, କୋଆଲିସନ୍ ମୁଖ୍ୟମନ୍ତ୍ରୀ ସାତ ବର୍ଷ ତା ଜନ୍ମ ସେତେରେ। ତେଣୁ ଜେଲ୍ ଅପେକ୍ଷା ମୁଖ୍ୟମନ୍ତ୍ରୀ କାହିଁ ନ ରହିବ, ଫେରେ ନା ଦଶ ମାସ ରୋଜଗାର କିଛି ନ କରିବ। ଆଉ ତା କ'ଣ ଆଦର୍ଶ ନା ଗୋପବନ୍ଧୁ ନା ମହାତ୍ମା ଗାନ୍ଧୀ? ମହାତ୍ମା ଗାନ୍ଧୀ ଭଳିଆ ଲୋକ ତିନିଟା ଗୁଳିରେ ଗଲେ, ଇଏ କ'ଣ ସାତଟା ଗୁଳିରେ ଯିବ ନବୀନ? ଆଏ କି ଦେଶଭକ୍ତ କିଏ ଅଛନ୍ତି? ପାୱାର ମନି ୟୁଟିଲାଇଜ, ଆମେ ଲୋକପ୍ରତିନିଧି ହେଇ ଆଇଲୁଣି, ଦଶ ଥର ଲଢ଼ିଲୁଣି, ଏଇନା ରାଜନୀତି ଆମ ପିଲାଦିନ ରାଜନୀତି ଡିଫରେନ୍ସ। ନବୀନ ପଟ୍ଟନାୟକ ନିଜେ ପଇସା ଥିଲା ଲଢ଼ିବା ପାଇଁ, ଚାନ୍ଦା କରି ତାଙ୍କୁ ଅଣାଯାଇଥିଲା ବାଇ ଇଲେକ୍ସନ୍ରେ, ସେ ଇଲେକ୍ଟ ହେଲେ ଭଞ୍ଜନଗରରୁ, ଏବଂ ତାଙ୍କ ଷ୍ଟାର ଭଳିଆ ଷ୍ଟାର ପୃଥିବୀରେ କାହାର ନାହିଁ। ନବୀନ ପଟ୍ଟନାୟକ ଷ୍ଟାର ନେପୋଲିଅନ ଷ୍ଟାର ସାଥିରେ ସମାନ, ମୁଁ ହିସାବ ଯା ଦେଖୁଥିଲି। ଆଏ କିଛି ନ କରି 25 ବର୍ଷ ମୁଖ୍ୟମନ୍ତ୍ରୀ, ଏଇନା ବି ତମେ ଗୋଡ଼ଉଛ ତା ପଛରେ ଦୌଡ଼ୁଛ, ଖାଲି ସାମ୍ବାଦିକ କ'ଣ ଆଉ ଇଏ କ'ଣ, ଖାଲି ପଇସା ଯୁଆଡ଼େ ଲୋକ ସିଆଡ଼େ, କିନ୍ତୁ ତମ ଭଳିଆ ଟୋକା ସାମୁଦିକ ଯାଉନାହାନ୍ତି। ସେ ମହାଚତୁର ଲୋକ ନବୀନ ପଟ୍ଟନାୟକ ନୋଟ ଗଣୁନି କି ନୋଟ ଦେଖୁନି, ଲୋକ ନୋଟ ତାର ଅନ୍ୟ ଲୋକ ଗଣୁଛନ୍ତି, ଅନ୍ୟ ଲୋକ ବାଟୁଛନ୍ତି। ମହାଚତୁରର ଭାଗ୍ୟବାନ ଲୋକ ସେ, ମହାଶୂନ୍ୟରେ ଏତେ ଅର୍ଥ ଆସୁଛି ଇଣ୍ଡିଆରେ, ଆଞ୍ଚଳିକ ଦଳରେ ସେକେଣ୍ଡ, ସେ ନୋଟ ଆଣିକି ତାର ଘରେ ଗଦିଆ ହେଇଛି। ଆଉ ସେ କ'ଣ ଆଦର୍ଶ ପୁରୁଷ? ଇଡି ଖାଲି ଧରିଦିଅ, ଏଇନା ଇଡି ଖାଲି ଚେକ୍ କରିଦେଉ ସେ ଘରଟାରେ କେତେ ନୋଟ ଅଛି, ତମେ ୟା ତା ଘର ରେଡ୍ କରିଦେଉଛ, ହଁ ତା ଘରଟାକୁ ରେଡ୍ କରିଦେଲ। ଏଥର ଜଳ ଜଳ ସମସ୍ତେ ଜାଣନ୍ତି କାହା ପାର୍ଟି କରୁଛି, କାହାର କରୁଛି, ସେ ନୋଟ ନେଉଛି, ସେ ଲୋକ ରଖିଛି ନେଉଛି, ସେ ନେଇ ବାଟୁଛି। ମହାଭାଗ୍ୟବାନ, ମହାଭାଗ୍ୟବାନ ସେ ବେଳା ତାରି, ହିଟଲର ଭଳିଆ ତାରି।